ନମସ୍କାର। ରାତି ତ ହେଲାଣି 10 ପାଖାପାଖି, ତଥାପି କରିବା। ସକାଳେ ଯେହେତୁ କଥା ଦେଇଥିଲି, ଆଜି କରିବା କଥା ଭିଡ଼ିଓ କିଛି କରିବି। ବହୁତ ବୁଲି ବୁଲି ଆଜି ଥକା, ବହୁତ କାମ ହେଇଛି। ଯେଉଁମାନେ ମୋ ସହିତ ଥିଲେ ଜାଣିଛନ୍ତି। ଅନ୍ୟମାନଙ୍କର ଅନ୍ୟ ବାଟରେ ଉଦ୍ୟମ ସତ୍ ଉଦ୍ୟମ, ସାଧୁବାଦ ସମସ୍ତଙ୍କୁ। ଆମ ବାଟରେ ଆମ ଉଦ୍ୟମ ଉଦ୍ୟମ ମଧ୍ୟ ଆମର ଚାଲିଛି, ବନ୍ଦ ହେଇନାହିଁ। ଯେଉଁମାନେ ସାଙ୍ଗରେ ରହୁଛନ୍ତି, ସେମାନେ ମଧ୍ୟ ସାଧୁବାଦ। ଆଉ କିଛି ଶୁଭେଚ୍ଛୁ ମୋର କହିଛନ୍ତି କମେଣ୍ଟସରେ ଯିବା ପାଇଁ। ମୁଁ ପ୍ରତିଦିନ ଯାଉଛି। ମୁଁ କିଛି ଶୁଭେଚ୍ଛୁ ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି, ତାଙ୍କୁ ଦେଖା କରୁଛି। ଦେଖା କରିବା ସତ୍ତ୍ୱେ ସେମାନେ ତାଙ୍କର ଅନ୍ୟ ଉଦ୍ୟମ ସହିତ ଜଡ଼ିତ ହେଲେଣି। ମୁଁ ତାଙ୍କୁ ରୋକୁନାହିଁ କି ସିଏ ବି ମୋତେ ରୋକୁନାହାନ୍ତି। ନାଇଁ, ଆପଣ ଠିକ୍, ଆମେ ବି ଠିକ୍, ଚାଲିଛି, ସମ୍ପର୍କ ବି ଅଛି। ପିଲା ବି ଆସୁଛନ୍ତି, ଦେଖା କରୁଛନ୍ତି। ମୁଁ ସବୁଦିନ ଯାଉଛି, ଯାଉନି ନୁହେଁ, ସବୁଦିନ ଯାଉଛି। ଗଲା ଇଏ ଗୋଟେ କଥା। ଆମେ ଆସିବା ଏବେ ପ୍ରସଙ୍ଗ ଉପରକୁ। ପ୍ରସଙ୍ଗ ହେଲା କି ଯେଉଁଟା ଆମେ ବେଳରୁ ଫଲୋ କରି କରି ଆସୁଛନ୍ତି ଏସବୁ। ପ୍ରଥମେ ଆମେ ପୁରା ପର୍ଟିକୁଲାର ତଥ୍ୟ କହିଥିଲେ, ଏହା ହେଇଥିଲା, ରିଜର୍ଭେସନ୍ ହେଇଯାଇଥିଲା, ସବୁ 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 କହିସାରିଛନ୍ତି। ପୋଷ୍ଟ କଥା କହିସାରିଛନ୍ତି, କେତେ କ'ଣ କେମିତି। ଆମେ କହିଥିଲେ ତିନିଟା ଡିପାର୍ଟମେଣ୍ଟକୁ ପଠାଯାଇଥିଲା, S C, S T, S S B, D G ଏ। ତିନିଟା ଡିପାର୍ଟମେଣ୍ଟରୁ ଦୁଇଟି ଡିପାର୍ଟମେଣ୍ଟ କାମ ସରି ଆଉ ଗୋଟେ ଡିପାର୍ଟମେଣ୍ଟ ଥିଲା। ଆଉ ଗୋଟେ ଡିପାର୍ଟମେଣ୍ଟର ବୈଠକ କଥା ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲା। ବୈଠକର ଆଉଟକମ୍ ମଧ୍ୟ ଆସିସାରିଥିଲା। ବୈଠକର ଡ୍ରାଫ୍ଟିଂ ହେଇକି ଯିବା ପାଇଁ ଯେଉଁ ବାକି ଥିଲା, ତାହା ପହର ଦିନଠାରୁ ଯାଇ ସାରିଲାଣି। ଅର୍ଥାତ୍ ସେଠି ଯାଇକି ମଧ୍ୟ ହୋମ୍ରେ କରାଯାଉଛି ନା, ଏଇଟା ହୋମ୍ ମଧ୍ୟ ଆରମ୍ଭ କଲେଣି ଦେବା ପାଇଁ। ମାନେ ତଳୁ ଦୁଇଟା ସ୍ତର ଉପରକୁ ଉଠେଇଲେଣି, ଲାଷ୍ଟକୁ ଆପ୍ରୁଭ୍ ହେଇକି ଦିଆଯିବ। ସେ ବି ଆରମ୍ଭ କଲେଣି କାମ। ଆଶା କରାଯାଏ ଏ ସପ୍ତାହ ଶେଷ ଭିତରେ ନହେଲେ ବି ଆର ସପ୍ତାହ ଫାଷ୍ଟ ଭିତରେ ପଠାଇ ଦିଆଯାଉ ଯାଇପାରେ। ତାପରେ ଆପଣ ମାନେ ଆୟୋଗଙ୍କ ସହିତ କଥା ହେଇକି ଆୟୋଗ କରିଦେବି। ଯେହେତୁ ଆୟୋଗ ଆଗ କ୍ୟୁରି କରିଛନ୍ତି ଜିନିଷଟା, ଆର୍ ଟି ମାନଙ୍କରେ କୁହାଯାଇଛି, ଦିଆହେଇଛି ବୋଲି ବିଳମ୍ବ କରିବା ଅନୁମେୟ ନୁହଁ, କରିଦେଇ ପାରନ୍ତି। ତ ଆପଣମାନେ ପ୍ରସ୍ତୁତ ଥାଆନ୍ତୁ, ପଢ଼ୁଥାନ୍ତୁ, ଆଗକୁ ଯାଉଥାନ୍ତୁ। ଆଜି ଏବେ ଆସିବା ସେବକ ସେବିକା କେସ୍ କଥା। ସେବକ ସେବିକାରେ କହିଥିଲି, ସକାଳେ ସକାଳେ ସୂଚନା ଦେଇ ସାରିଥିଲି, ରଙ୍ଗଲି ରହିଯାଇଥିଲା। ଆପଣ କିଛି ଜଣ କମେଣ୍ଟ ଦେଇଥିଲେ। କମେଣ୍ଟ ଜାଣିନଥିଲେ, କମେଣ୍ଟ ଦେଇଥିଲା, ରିପ୍ଲାଏ କମେଣ୍ଟ ଦେଇଛି। ରିପ୍ଲାଏ ଦେଇନି ନୁହଁ, ଦେଇଛି। ବଢ଼ିଆ ରିପ୍ଲାଏ ଦେଇଛି, ବହୁତ ରିପ୍ଲାଏ ଦେଇଛି। କହିଥିଲା ମେନସନ୍ କରିବାକୁ, ଭୁଲବଶତଃ ପ୍ରାୟ କୋର୍ଟର ଯିଏ କରୁଛନ୍ତି ହୁଏ ବା ଯିଏ ଅଫିସର ଆଉ ଥରେ କହିବାର ସେଠି ଥିଲା କହିବା ହଉ କି ଆମେ ଏପଟୁ ଯେଉଁମାନେ କଲେ, ସେମାନେ ମଧ୍ୟ ଖୋଜିକି କିଏ କ'ଣ କ'ଣ ଏଇସବୁ ବିଷୟରେ ଅଛି, ତାକୁ ଯୋଡ଼ିବା ହଉ, କିଛି ନା କିଛି କେଉଁଠି କେଉଁଠି ମିଷ୍ଟେକ୍ ହେଇଛି। ତ ତାକୁ ଯାହା ହଉ, ଆଜି ଗୋଟେ ହିଷ୍ଟୋରିକ୍ କାମ କରୁଛନ୍ତି ଆପଣମାନଙ୍କର ଯେଉଁମାନେ କାମ କରୁଛନ୍ତି, ସତୀଶ, ମହେଶ, ଆପଣଙ୍କର କ'ଣ ରିଙ୍କୁ, ମାନେ ବହୁତ ବଢ଼ିଆ କାମ, ମାନେ ବେଷ୍ଟ କାମ। ମାନେ ଆଜି ସକାଳେ ଯାଇ କରି I upload କରିଦେଇଛନ୍ତି, କରିକି ମେନସନ୍ ବି କରିଦେଇଛନ୍ତି। ବହୁତ ଭଲ ଭଲ କାମ କରୁଛନ୍ତି, ଧନ୍ୟବାଦ ସେମାନଙ୍କୁ। ବେଷ୍ଟ କାମ, ସମସ୍ତଙ୍କର ଉଦ୍ୟମ ଚାଲିଛି। ପ୍ରାୟ ଆଜି ଆଜି ଡେଟ୍ ପଡ଼ିଥିଲେ କାଲି ପଡ଼ିଥାନ୍ତା, ଆଜି ପଡ଼ିପାରିଲାନି, because ସେ ଯେଉଁ ଅନଲାଇନ୍ I A ନମ୍ବରଟା ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସମସ୍ତଙ୍କର ଚେଷ୍ଟା ଚାଲିଛି ବହୁତ ବାଟ ଦେଇ, ପାଞ୍ଚ ଛଅଟି ବାଟ ଦେଇ, କେମିତି କାଲି ସେଟା ହେଇଯାଉ। ପରଦିନ ପଡ଼ିଗଲେ ତାକୁ ଉଠେଇ ଦିଆଯାଉ। ଉଠେଇ ଦେଇ ଉଠିଯିବ। ଏଇଟା ଛୋଟ ମ୍ୟାଟରଟା, ଉଠିଯିବା ମାନେ ପଡ଼ିଲା ମାନେ ଏଇଟା ନିଶ୍ଚିତ ଉଠିବ, କାରଣ ବାଟ ଛାଡ଼ି ଦିଆହେଇଛି। ଆଉ ଗୋଟେ ଛୋଟଟେ ରହିଯାଇଥିଲା ସେ ଏଇ କେସ୍ଟାରୁ। ସେ କେସ୍ର ଭିତ୍ତି କମ୍, ପିଟିସନର କମ୍, ମାନେ କ'ଣ ଲଜିକ୍ ବି କମ୍। ଟୋଟାଲ୍ ଲେଖା ହେଇନଥିଲା। ତାଙ୍କ କଥା ସ୍ପେଶାଲି ତ ଲେଖା ହେଇଥିଲା, କିନ୍ତୁ ତାଙ୍କ କଥା ଟୋଟାଲ୍ ଲେଖା ହେଇନଥିଲା। ଟୋଟାଲ୍ କେଉଁଠି ଉଠିନି ବିଡି କଥା। ଏଠି ତ ଲେଖା ହେଇଥିଲା ଗୋଟେ ଗୋଟେ କ୍ଲଜ୍ ବ୍ରିଜ୍ କରୁଛନ୍ତି, ଏଠି ତ ଟୋଟାଲ୍ ଲେଖା ହେଇନଥିଲା। ତ ଯାହା ବି ହଉ, ପୁଣି ମାତ୍ର ଦୁଇଟି ପେଜ୍ ହଉ, ଛଅ ଏକ ସାତ ଜଣ ଭିତରୁ ମାତ୍ର ଆଉ ସମସ୍ତେ ଡିସ୍କ୍ୱାଲିଫାଏ, ଦୁଇ ଜଣ ହିଁ କ୍ୱାଲିଫାଏ। ତ ଦୁଇ ଜଣଙ୍କ ପାଇଁ ରଖିଦେଇକି କରେ ବି କହିଲେ ହେବନି, ତାଙ୍କ ପାଇଁ ବି ରଖି ଦିଆହେଇଛି। କମିଶନ ଆଗରୁ ସଚେତନ ଥିଲେ, ତ ସେଥିପାଇଁ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ, ଖାଲି ଉଠିଯିବା ଦରକାର। କିନ୍ତୁ ବହୁତ ବଢ଼ିଆ ଉଦ୍ୟମ ହେଇଛି, ହେଇଯାଇପାରେ। ଭଗବାନଙ୍କୁ ଡାକୁଛି ହେଇଯିବ, ଯେମିତି ସେତେବେଳେ ଉଦ୍ୟମ କରାଯାଇଥିଲା। ବ୍ୟତିବ୍ୟସ୍ତ ହେବାର ନାହିଁ। ଏପଟେ ମଧ୍ୟ ଯାହା ଯାହା ଫର୍ମାଲିଟିସ୍ ଥିଲା, ଯାହା ଠିକ୍ଠାକ୍ ହେଇଯାଇଛି ସବୁ। ଖାଲି ଯେଉଁଦିନ ସରିବ ସେଦିନ ଭିତରେ କି ତା ପରଦିନ ଭିତରେ ଆମେ କେମିତି ଅପଲୋଡ଼ କରାଇଦେବାକୁ ଚେଷ୍ଟା କରିବା। ବିଭାଗ ସହିତ ମଧ୍ୟ ଆଗରୁ ଆଲୋଚନା, ବିଭାଗ ସହିତ ମଧ୍ୟ ବହୁତ, ମାନେ ବିଭାଗ ମଧ୍ୟ ବହୁତ ଲାଗିଛି। ବିଭିନ୍ନ ଏଜି ଏଜିକୁ ଫୋନ୍ କରିକି କେମିତି ସାରିବ, କେମିତି ନିଯୁକ୍ତି ଶୀଘ୍ର କରିପାରିବ, ଏଇଟା ସରୁ ସରୁ ସଡନ୍ କରିପାରିବ, ସେ ବାବଦରେ ମଧ୍ୟ ସେମାନେ ଉଦ୍ୟମ ଜାରି ରଖିଲେଣି। ତାକୁ କାମ ଫାମ କରିବା, ଡ୍ରାଫ୍ଟିଂ କରିବା, ମାନେ ଆଗରୁ ବହୁତ ବଢ଼ିଆ କାମ କରୁଛନ୍ତି। ମାନେ କ'ଣ ତାଙ୍କ ସପକ୍ଷରେ କହିବା କଥା ନୁହଁ, ବଟ୍ ସତ କଥା ଯେଉଁଟା ସତ କଥା, ଏଥିରେ ସତ ମିଛ କହିବାର କଥା। ଭଲକୁ ଭଲ, ଖରାପକୁ ଖରାପ କହିବାର କିଛି ଏଡ଼ା ନାହିଁ। ମୁଁ ଖରାପ କୁହେ। ମୁଁ ଏଇ ରହିଯିବା ବାବଦରେ ମଧ୍ୟ ଏଜି ଅଫିସକୁ ମଧ୍ୟ ସମାଲୋଚନା କରିବାକୁ ପଚାରିନି। ସେମାନେ କେମିତି ସେଦିନ ଠିଆ ହେଲା ବେଳେ ମେନସନ୍ କରନ୍ତି ଜିନିଷଟା? କାଉଣ୍ଟର ଦେଇଥିଲ, କେମିତି ଠିଆ ହେଲା ବେଳେ ମେନସନ୍ କରିବନି? ସୋ ଯେଉଁଟା ଖରାପ ସେଇଟା ଖରାପ, ଯେଉଁଟା ଭଲ ସେଇଟା ଭଲ। ତାପରେ ଆସିବା ଯେଉଁ ନିଯୁକ୍ତି ସମ୍ବନ୍ଧିତ ମିଟିଂ କହିଥିଲି, ସ୍ପେଶାଲ ଏଜୁକେଟର ଆଣ୍ଡ ଆମେ ଯେଉଁଟା ପୁଷଅପ୍ କରିଛନ୍ତି, ଏଠିର କଥାଟା ଉଠିବ ବୋଲି। ସେ ଯେଉଁ ମିଟିଂର ତାରିଖଟା ଥିଲା, ସେ ତାରିଖରେ ହେଇପାରି ନାହିଁ। କହିଥିଲି ମଧ୍ୟ, ସେ ତାରିଖ ରିସିଡ୍ୟୁଲ୍ ହେଇପାରି ନାହିଁ, ହେବ। ପୁଣି ଥରେ ଲେଖା ହେଇକି ଦିଆଯାଉଛି, ହେବ। ଆମେ ଅଳ୍ପ ଦିନ ଦେଖିବୁ, ଆମେ ତାପରେ କ'ଣ ଦେଖିକି ନିଷ୍ପତ୍ତି ନେବା। But you are ready for the ପ୍ରାଇମେରୀ ଟିଚର ପୋଷ୍ଟ ଇନଡାଇରେକ୍ଟଲି କହୁଛି, ସମୟ ଆସିବ କହିବି ଠିକ୍ କଥା। ଗୋଟେ ଅସହାୟ ପିଲାମାନଙ୍କୁ ଆମର ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଶନିବାର ଦିନ ଅଛି। ଯେଉଁ ବନ୍ଧୁମାନେ ଆମର କ୍ଲୋଜ୍ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି। ସେ କାର୍ଯ୍ୟ ମଧ୍ୟ ଶନିବାର ସରିଲା ପରେ ପରେ କେତେବେଳେ କ'ଣ ହେବ ଦେଖିବା। ତା ଭିତରେ ହେଇଯିବ ଯଦି ମିଟିଂଟି କ'ଣ ଆଉଟକମ୍ ଆସୁଛି, ମୁଁ ସୂଚନା ଦେବି। ସବୁଦିନ ତ ଆପଣଙ୍କ ସହିତ କନେକ୍ଟ ରହୁଛି, ଫୋନ୍ ନମ୍ବର, ଇମେଲ୍ ସବୁ ଦେଉଛି, ବହୁତ କଲ୍ ବି ଆସୁଛି, ସବୁ ଉଠାଉଛି, ସବୁ କଥା ହେଉଛି, ସବୁ ଭଲ ଭାବରେ ଆଡ୍ରେସ୍ କରୁଛି। କିଛି ସେଥିରେ ହେଳା କରିବାର ନାହିଁ କେବେ କି କର୍ତ୍ତବ୍ୟରେ ମଧ୍ୟ ହେଳା କରିବାର ନାହିଁ। ସବୁଦିନ ଉଦ୍ୟମ କରୁଛୁ। ଖାଲି କହୁନୁ ଏଇଠି ଆସିକି ଉପରେ ଆପଣ କହୁଥିବେ ଏଇଟା ଏଇଟା ସେୟା, ସେଟା ସେୟା, ବିଭିନ୍ନ ଆଇଡ଼ିରେ ତ ଏଣୁ ସବୁ କମେଣ୍ଟ ଦେଉଛନ୍ତି। ସେ ତ ବାଧା ତ ଦେବେ, ଏଥିରେ କିଛି ଭୃକ୍ଷେପ ନାହିଁ। ବଟ୍ ଯେନ୍ ଜାଣିନାହାନ୍ତି, ରିଏଲି ପ୍ରକୃତରେ ବହୁତ ଦିନ ବହୁତ ପରିଶ୍ରମ କରିବାକୁ ପଡ଼େ, ତାପରେ ହୁଏ। ଆଉ ଯେଉଁ ଯେ କଥା ବିଶେଷ କରି ମୋତେ ଆଘାତ ଦେଇଛି, ମୁଁ ତା'ର କଥା ଦେଇପାରିନି। ଯେ କଥା ଆଜି ମଧ୍ୟ ସେ ସାର୍ ଯେଉଁ କନେକ୍ଟ କରୁଥିଲେ, ସେ ମଧ୍ୟ କରିଥିଲେ ମୋ ଆଗରେ, କିନ୍ତୁ କ'ଣ ସେଇ ଅଧିକାରୀ ମଧ୍ୟ ରେସ୍ପଣ୍ଡ କରିନାହାନ୍ତି। କଲେ ସେ କରିବି କହିବେ, ତାଙ୍କର କରନ୍ତୁ, ସେ ତାଙ୍କର ଗୋଟେ ସମ୍ପର୍କ ଭିତରେ ଅଛନ୍ତି। ତାପରେ ପିଓ କଥା ଯଦି କହିବି, ପିଓରେ ମୁଁ କହିଥିଲି ଏଇ ସୋମବାର ଦିନ ଆପଣ ଦୁଇ ଚାରି ଜଣ ଆସନ୍ତୁ। ମୋତେ କଲ୍ କରିଥିଲେ, ଆସ ଯିବୁ ବୋଲି କହିଥିଲେ, ଆପଣ ସହଯୋଗ କରିବେ, କିନ୍ତୁ ଆସିଲେ ନାହିଁ। ତାଙ୍କର ଆନ୍ତରିକତା କମ୍, ମୁଁ ତ କହିଛି, କହିନି। କିନ୍ତୁ ତାପରେ ମଧ୍ୟ ପୁଟଅପ୍ ଏମାନେ କରୁଛନ୍ତି କି ନେକ୍ସଟ କ୍ୟାବିନେଟ୍, ସେଇଟା ମୁଁ ବୁଝିକି କହିଦେବି। ସେଇଟା ବଡ଼ କଥା ନୁହଁ। କିନ୍ତୁ ଯଦି ହଁ ନା ହେବ, ତ ସେ ନାଁଟାକୁ ହଁ କରିବା ପାଇଁ ମୁଁ ଏଥର ଡାକିଥିଲି। ଆପଣଙ୍କର କଣ୍ଟାକ୍ଟ କରିକି ଦୁଇ ଜଣ ମଧ୍ୟ ମୋ ସହିତ ଆସିଲେ ନାହିଁ। ସୋ ଆପଣ ସଚେତନତା, ମୁଁ ସେଥିଲାଗି ଏହା ରଖିଛି ଥମ୍ବନେଲ୍। ତ ଆଜି ରହୁଛି ଏତିକିରେ। ବିଶେଷ କରି ଏସଓ ମାନଙ୍କ ପାଇଁ ଖୁସି ଖବର ଥିଲା, ଏସଓ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଖୁସି ଖବର ଥିଲା। ସୋ ଏତିକି ହେଲା କଥା। ଆଉ ସେବକ ସେବିକାର ଲାଟେଷ୍ଟ ଆଉ ଆପଣମାନଙ୍କର ଯେଉଁ ଅନ୍ୟ ସବୁ ଅଛି, ଫରେଷ୍ଟ, ଫରେଷ୍ଟ ଗାର୍ଡ଼, ସିଆରି 23, ସିଆରି 25, ତା ନେଇକି ଆମେ ଆସିବା। ଜମା ବ୍ୟତିବ୍ୟସ୍ତ ହେବାର ନାହିଁ। ଆଉ ଗୋଟେ ଛୋଟ କଥାଟେ, ପିଇଟି କଥା ଯେଉଁଟା କହୁଛନ୍ତି, ସେଥିରେ କାହିଁକି ନାହିଁ, ସେଥିରେ ନାହିଁ ନୁହଁ, ଏଇଟା ମିଛ କଥା କୁହାଯାଉଛି। ପିଇଟି ବହୁତ ଆଗରେ ଅଛି। ମୁଁ କରିବି କାଲି ସେ ଭିଡ଼ିଓ କରିବି। ରହିଲି, ନମସ୍କାର।